ଆସୁଛି ବାତ୍ୟା, ତା ପୂର୍ବରୁ କାଳିଆ ସାଆନ୍ତ ଗୋଟେ ଛୋଟିଆ ସଂକେତଟେ ଦେଲେ। ଆପଣ ଜାଣିଥିବେ, ପ୍ରତ୍ୟେକ ସଂକେତ ପଛରେ କିଛି ନା କିଛି ରହସ୍ୟ ଥାଏ। ଦେଖନ୍ତୁ, କୋଭିଡ଼ ଟାଇମ୍ରେ ଆପଣ ଦେଖିବେ ମନ୍ଦିର ଉପରେ ମାନେ 500 ହଜାର ଚିଲ ଖାଲି ବୁଲିଲେ। ତାପରେ ତ କୋଭିଡ଼ ଆସିଥିବ, ସେକେଣ୍ଡ କୋଭିଡ଼ କଥା ଆପଣ ଜାଣିଥିବେ। ପ୍ରଥମ କୋଭିଡ଼ରେ ତ ସମସ୍ତେ କହିଲେ ନା ଆଉ ହେବନି ବୋଲି, କିନ୍ତୁ ସେକେଣ୍ଡ କୋଭିଡ଼ରେ ମହାପ୍ରଭୁ କିଛି ସଂକେତ ଦେଇଥିଲେ। ଏମିତି କିଛି ନା କିଛି ଆଗକୁ ଥିବା ପୂର୍ବରୁ ମହାପ୍ରଭୁ କିଛି ନା କିଛି ସଂକେତ ଦେଇଦିଅନ୍ତି ତାଙ୍କର ପତିତ ପାବନ ବାନା କୁ ନେଇକି। ତେଣୁ କେତେବେଳେ ପତିତ ପାବନ ବାନା ଉଡ଼ିଯାଏ, କେତେବେଳେ ପତିତ ପାବନ ବାନା ଫାଟିଯାଏ, କେତେବେଳେ ପତିତ ପାବନ ବାନା ବାଉଁଶ ଭାଙ୍ଗି ଯାଇଥାଏ। ଆପଣ ଭାବୁଥିବେ ପୁରୁଣା ବାଉଁଶ ଭାଙ୍ଗି ଯାଇପାରେ, ତା ବି ହେଇପାରେ ପୁରୁଣା ବାଉଁଶ, କିନ୍ତୁ କିଛି ରିଜିନ୍ ନିହାତି ଭାବରେ ରହିଛି, କିଛି ରହସ୍ୟ ନିହାତି ଭାବରେ ରହିଛି। କାଳିଆ ସାଆନ୍ତ ଆଗକୁ କ'ଣ କହିବାକୁ ଯାଉଛନ୍ତି, କ'ଣ ସଂକେତ ଦେଉଛନ୍ତି, ମହାପ୍ରଭୁ କହିଦିଅନ୍ତି ଆଗୁଆ ନିହାତି ଭାବରେ। ତେଣୁ ମୁଁ ଦେଖିବି, ଦେଖିନୁ ଆପଣ ଫନି ଗଲା, ହୁଡ଼ୁହୁଡ଼ୁ ଗଲା, ଏମିତି ବିଭିନ୍ନ ପ୍ରକାର ଯେଉଁ ଆମର ପୁରୀରେ ଯେତିକି ସାଇକ୍ଲୋନ୍ ମାଡ଼ ହୋଇଛି, ମଧ୍ୟ ଓଡ଼ିଶାରେ ବି ଯେତିକି ମାଡ଼ ହୋଇଛି, ତା ପୂର୍ବରୁ ମହାପ୍ରଭୁଙ୍କର କିଛି ନା କିଛି ସଂକେତ ଆପଣ ପାଇଛନ୍ତି ମିଡ଼ିଆ ମାଧ୍ୟମରେ ହଉ ନା। ଆଜି ଦେଖିବେ ଆପଣ ଗୋଟେ ଚମତ୍କାର ଜିନିଷ ଦେଖିଲି। କାଲି ମହାପ୍ରଭୁଙ୍କର ପତିତ ପାବନ ବାନା ବାନ୍ଧିବାକୁ ଗଲି। ପତିତ ପାବନ ବାନା ଯେତେବେଳେ ମୁଁ ବାନ୍ଧିବାକୁ ଯାଇଥିଲି, ସେ 14 ହାତିଆରେ ଥାଏ। 14 ହାତିଆ ଯେତେବେଳେ ଥାଏ, ଆଜି ଯେତେବେଳକୁ ମୁଁ ତଳକୁ ମୁଁ ଓହ୍ଲେଇଲି, ସେଟାକୁ 14 ହାତଟା ହେଇଗଲା 5 ହାତିଆ। ମାନେ କେତେ? 14 ହାତ 5, 9 ହାତ ମାଇନସ୍ ହେଇଗଲା। ଆପଣ ଭାବୁଥିବେ 9 ହାତ ମାଇନସ୍ ହେଇଗଲା କୁଆଡ଼େ ଗାୟବ? ଗାୟବ ଆଜ୍ଞା ହେଇନି ନା। ଏଇଟା 14 ହାତିଆ ବାନାଟା 5 ହାତିଆ ହେଇଗଲା କେମିତି? କାହିଁକି ନା ଏଇ ଯେଉଁ ଶୂନ୍ୟ ଘଣ୍ଟିଟା ପଡ଼େ ନା, ସେ ଶୂନ୍ୟ ଘଣ୍ଟି ଭିତରେ ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ବାନ୍ଧିକି ରଖିଦିଅନ୍ତି। କାହିଁକିନା ତାଙ୍କର କିଛି ପ୍ରୋବ୍ଲେମ୍ ନ ହଉ, ତାଙ୍କର କିଛି କ୍ଷୟକ୍ଷତି ନ ହଉ, ମହାପ୍ରଭୁ ସଦାସର୍ବଦା ତାଙ୍କ ଭକ୍ତଙ୍କୁ ଆଶୀର୍ବାଦ ତଳେ ରଖିଥାନ୍ତି। ଆଉ ଯେତକ ସଙ୍କଟ ଅଛି ନା, ସବୁ ସଙ୍କଟକୁ ମହାପ୍ରଭୁ ଦୂରେଇ ଦିଅନ୍ତି ପତିତ ପାବନ ରୂପରେ। ତେଣୁକରି ସେଇ ତ ପତିତଙ୍କୁ ଉଦ୍ଧାର କରିବା ପାଇଁକା କାଳିଆ ସାଆନ୍ତ ପତିତ ପାବନ ବାନା ଏଠି ଉଡ଼େଇଛନ୍ତି। ସେ ଶୂନ୍ୟ ଘଣ୍ଟି ପଡ଼ିଯାଏ। ଏଇଟା ପ୍ରାୟତଃ ଖରାଦିନେ ହୁଏ, ଅତି ଅତିରିକ୍ତ ହାବା ହେଲେ। କିନ୍ତୁ କିଛି କିଛି ସମୟ ମୁଁ ନିଜେ ନୋଟିସ୍ କରିଛି ସେବା କରିବା, ଯେଉଁନ ବାତ୍ୟା କୌଣସି କିଛି ବଡ଼ ବଡ଼ ହେବାକୁ ଥିବ ଓଡ଼ିଶାରେ, ସିଏ ବାନା ଛୋଟ ହୋଇଯାଏ। କାହିଁକି ଜାଣିଛନ୍ତି ଆପଣ? ଛୋଟିଆ କଥାଟେ ନା, ମହାପ୍ରଭୁ ସବୁକିଛି ସେଇଥିରେ ପୁରା ସାଉଣ୍ଡ ଦିଅନ୍ତି। କେତେବେଳେ ମୋ ଭକ୍ତର, ମୋ ଓଡ଼ିଶା, ମୋ ଭାରତବର୍ଷକୁ କେତେବେଳେ କିଛି କ୍ଷୟକ୍ଷତି ନ ହଉ, ସେ ବାନା ଭିତରେ ସବୁ ଭକ୍ତଙ୍କୁ ସାଉଣ୍ଡ ନିଅନ୍ତି ମହାପ୍ରଭୁ, କିନ୍ତୁ ତାଙ୍କ ଭକ୍ତଙ୍କର କିଛି ନ ହଉ। ବୁଝିପାରିଲେ ତ? ତେଣୁକରି ଆଜି ଯେତେବେଳେ ମୁଁ ପତିତ ବାନାକୁ ଓଲାଗି ଗଲି, ନୂଆ ବାନା ଚଢ଼େଇଲି, ପୁରୁଣା ବାନାଟା ପୁରା ଛୋଟିଆ ହେଇଥିଲା। ଏମିତି ଗୋଟେ କଥା ନୁହଁ, ଏମିତି ଫନି ଟାଇମ୍ରୁ ମୁଁ ବାନ୍ଧିଛି ମହାପ୍ରଭୁଙ୍କର ପତିତ ବାନା। ଏମିତି ମହାପ୍ରଭୁଙ୍କର ମାନେ ଯେତେବେଳେ ବଡ଼ ବଡ଼, କାହିଁକିନା ପତିତ ବାନା ନ ଉଡ଼ିଲେ ମହାପ୍ରଭୁଙ୍କର ଭୋଗ ହେବନି। ତେଣୁକରି ଯେତେବେଳେ ଉପରେ କୌଣସି ପତାକା ଯେତେବେଳେ ରହିବନି, ସେତେବେଳେ କ'ଣ ହେବ କହିଲେ? କାଳିଆ ସାଆନ୍ତଙ୍କର ଭୋଗ ଲାଗିବନି। ତେଣୁକରି ପତାକାଟା ନିହାତି ଆବଶ୍ୟକତା ଅଛି ଶ୍ରୀମନ୍ଦିରରେ ଉଡ଼ିବାର। ଆଉ ତାପରେ କ'ଣ ହେଇଛି ନା, ଯଦି ନ ଉଡ଼ିବ ଭୋଗ ହେବନି। ଗୋଟେ ଥର ଭୋଗ ବନ୍ଦ ହେଲେ 12 ବର୍ଷ କାଳ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଭୋଗ ବନ୍ଦ ହେଇପାରେ। ତେଣୁକରି ଯେତେ ବର୍ଷା ହଉ, ଯେତେ ଫନି ହଉ, ଯେତେ ହୁଡ଼ୁ ହଉ, ଯେତେ 1999ର ମହାବାତ୍ୟା ହଉ, ଯାହା ହେଲେ ବି ମହାପ୍ରଭୁଙ୍କର ପତିତ ପାବନ ଧ୍ୱଜା ସେ ନୀଳଚକ୍ରରେ ଉଡ଼ିବା ଆବଶ୍ୟକତା। ଆଉ ନିହାତି ମଧ୍ୟ ତମେ ଏ ଜୀବନରେ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଯେମିତି କଥା ନୁହଁ, ସେଇଭଳି ଏ ଜୀବନ ପଛେ ଆମ ନର୍କ ପଡ଼ୁ, ଆମ ମରିଯାଉ ପଛେ, କିନ୍ତୁ କାଳିଆ ସାଆନ୍ତଙ୍କ ଶ୍ରୀଚରଣରେ, କାଳିଆ ସାଆନ୍ତଙ୍କ ଶ୍ରୀମଥା ଉପରେ, ନୀଳଚକ୍ର ଉପରେ ଗୋଟେ ଧ୍ୱଜା ଲାଗିବା ନିହାତି ଆବଶ୍ୟକତା। ଆଉ ଶ୍ରୀଚରଣ ମହାପ୍ରଭୁଙ୍କର ନିହାତି ପ୍ରାର୍ଥନା କରିବା ଆବଶ୍ୟକତା। ବହୁତ ବର୍ଷ ହେଲା ମୁଁ ଅନୁଭବ କରୁଛି, ସବୁ ଟାଇମ୍ରେ, ବାତ୍ୟା ଟାଇମ୍ରେ ମହାପ୍ରଭୁ ସଂକେତ ଦେଇଦିଅନ୍ତି, ସଜାଗ ହେଇଯାଅ। ଆଉ ଆମ ରାଜ୍ୟ ସରକାର ବି ଅଛନ୍ତି, ଆଉ କେନ୍ଦ୍ର ସରକାର ବି ଅଛନ୍ତି, ସମସ୍ତେ ଅଛନ୍ତି ଏକଜୁଟ ହୋଇକି ଏଇ ବାତ୍ୟାକୁ ସହିତ ଆମେ ମୁକାବିଲା କରିବା। କେମିତି ଧନ ଜୀବନ କ୍ଷୟକ୍ଷତି ଅଧିକରୁ ଅଧିକ ନ ହଉ ହଉ, ଯେମିତିକି ଆମେ ସମସ୍ତେ ସଜାଗ ରହିବା, ସମସ୍ତେ ମିଳିମିଶିକି ଏଇ ବଡ଼ ବଡ଼ ଯେଉଁ ପ୍ରୋବ୍ଲେମ୍ ଆଉଛି, ଆମେ ସବୁ ସବୁ ମିଳିମିଶି ସର୍ଟ ଆଉଟ୍ କରିବା। ତ ନିହାତି ଭାବରେ ବାତ୍ୟାର ସଂକେତ, ଆଉ ଆଶା ବିଶ୍ୱାସ କି ମହାପ୍ରଭୁ ସବୁକିଛି ସାଉଣ୍ଡ ନେଇଛନ୍ତି ତାଙ୍କ ପାଖକୁ। ଆଉ ଯାହା ବି ହେବ ମହାପ୍ରଭୁଙ୍କ ଦୟାରୁ ହେବ। ଯାହା ବି ହେଇଛି ମହାପ୍ରଭୁଙ୍କ ଦୟାରୁ ହେଇଛି। କାହିଁକିନା ଦେଖନ୍ତୁ, ଏତିକି ହେଇକି ରହିଗଲେ, ଅଳ୍ପ ହେଇକି ରହିଗଲେ, ତାମାନେ ଆପଣ ଭାବି ନୁହଁ ଯେ ଆହୁରି ବି ହେବାର ଥିଲା। 1999 ମସିହାରେ ଆହୁରି ମହାବାତ୍ୟା ହେବାର ଥିଲା। ଇଏ ତ ଝଲକ ମାତ୍ର। ତେଣୁକରି ମହାପ୍ରଭୁ ସବୁ ନିଜେ ନିଜେ ଭିତରେ ସବୁ ନେଇଯାଆନ୍ତି। ମାନେ କିଛି ବଡ଼ ହେବାର ଥିବ, ମହାପ୍ରଭୁକୁ ଛୋଟ କରିଦିଅନ୍ତି। ଆଉ ହେବାକୁ ତ କେହି ଟାଳି ପାରିବେନି ନା, ଯାହା ହେବାର ଥିବ ହେବ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦରେ ସିଏ କମ୍ ହେଇଯାଏ। ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କି ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଥିବ, ମହାପ୍ରଭୁ ଟୋଟାଲି ଆପଣଙ୍କର ସଙ୍କଟ କାଟି ଦିଅନ୍ତି। କିନ୍ତୁ ଯାହା ହେବାର ଥିବ ମହାପ୍ରଭୁ ସେଇଟା ହେବାକୁ ଦେବେ। କାହିଁକିନା ମହାଭାରତ ବି ମହାପ୍ରଭୁ ରୋକିଲେନି। କାହିଁକିନା ସଦାବେଳେ ଧର୍ମର ସ୍ଥାପନ କରିବା ପାଇଁକା ମହାପ୍ରଭୁ କିଛି ନା କିଛି କରିବେ। ତେଣୁକରି ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଦୟା, ତେଣୁକରି ମହାପ୍ରଭୁଙ୍କର ଇଙ୍ଗିତ ମାତ୍ରାରେ ସବୁ ପୃଥିବୀ ଚାଲିଛି। ତେଣୁ ଆଶା ବିଶ୍ୱାସ, ମୁଁ ଗୋଟେ ଛୋଟିଆ ଅନୁଭୂତିଟା ଆପଣଙ୍କୁ ସେୟାର କଲି। ନିହାତି ଯଦି ପସନ୍ଦ ହେଇଥିବ ତ ଆମ ସହିତ ଯୋଡ଼ିକି ରହିବେ। ଜୟ ଜଗନ୍ନାଥ।